ଏବେ ଅଛି ରାଉରକେଲା ପାନପୋଷ ହକି ଛକ ନିକଟ ଇଣ୍ଡୋର ଷ୍ଟାଡିୟମରେ। ଯେଉଁ ଇଣ୍ଡୋର ଷ୍ଟାଡିୟମ ସ୍ମାର୍ଟ ସିଟିର ଏକ ଖେଳ ଭିତ୍ତିଭୂମି ବିକାଶ ପାଇଁ ପ୍ରୋଜେକ୍ଟ, ଆଉ ପାଖାପାଖି 10 କୋଟି ଟଙ୍କାର ପ୍ରୋଜେକ୍ଟ ଏ ପ୍ରୋଜେକ୍ଟ ସ୍ମାର୍ଟ ସିଟି ହିଁ ତିଆରି କରୁଛି। ୟା ପରେ ଏଠି ବିଭିନ୍ନ ପ୍ରକାର ଖେଳ ଉପକରଣ ଆସିବ, ଜିମ୍ ରହିବ, ଇଣ୍ଡୋର ଗେମ୍ସ ରହିବ, ଏସବୁ ପାଇଁ ଏ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି। ତେବେ ସିଧା ଦୃଶ୍ୟ ଇଏ ହେଉଛି, ତାଜା ଦୃଶ୍ୟ, ଯେଉଁ ଫୁଲ ଲାଗିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଲାଗିଛି। ଗତ 2 ଦିନ ତଳେ ଏକ ଉଦ୍ଘାଟନ ମଧ୍ୟ କରିଛନ୍ତି, ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ଉଦ୍ଘାଟନ ମଧ୍ୟ କରିଛନ୍ତି। କିନ୍ତୁ ହେଉଛି ବାସ୍ତବ ଚିତ୍ର ହେଉଛି, ମୁଁ ଆଜି ଆପଣଙ୍କୁ ଦେଖାଇବି, ୟା ଭିତରେ ଥିବା କାମ ସମ୍ପୂର୍ଣ୍ଣ ହେଇନି, ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ଆଉ ଖେଳ କୌଣସି ପ୍ରକାର ଖେଳ ଉପକରଣ ଆସିନି, ନା ଏକ ସ୍ମାର୍ଟ ସିଟି ହ୍ୟାଣ୍ଡଓଭର କରିଛି ଆରଏମସିକୁ, ନା କୌଣସି ପ୍ରକାର କାହାକୁ ଏହା ଦାୟିତ୍ୱ ଦିଆହେଇଛି ପରିଚାଳନା ନିମିତ୍ତ। ସିଧା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି, ଇଏ ହେଉଛି ସେ ଷ୍ଟାଡିୟମର ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁ ଭିତରକୁ ଯିବା ପାଇଁ ପ୍ରବେଶ ପଥ। ଦେଖନ୍ତୁ କିଭଳି ଭାବେ ଫୁଲ ସଜା ଯାଇଛି, ଆଉ ଉଦ୍ଘାଟନ ସରିଛି କିନ୍ତୁ ବିଡ଼ମ୍ବନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଖେଳ ଉପକରଣ ବା ଖେଳ ସାମଗ୍ରୀ ଏଠି ଆସିନି, ଯେଉଁଥିପାଇଁ ଏ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆହେଇନି, ଯେଉଁଥିପାଇଁ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ନୁହେଁ। ତେବେ ଯେଉଁ ତରବରିଆ ଭାବେ ଏହାକୁ ଯେଉଁ ଉଦ୍ଘାଟନ କରାହେଇଛି, ଖେଳ ଭିତ୍ତିଭୂମି, ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ କଥା କୁହାହେଇଛି, ତେବେ ଇଏ କେଉଁ ପ୍ରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ? କେବଳ ଗୋଟେ ବିଲ୍ଡିଂକୁ ଉଦ୍ଘାଟନ କରି ନିର୍ବାଚନ ପୂର୍ବରୁ ବାହା ବାହା ନେଇ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଗୋଟେ ଯୋଜନା ବୋଲି ବିରୋଧୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଆସି ପହଞ୍ଚନ୍ତି ଆଗରେ କଂଗ୍ରେସର ଗୋଟେ ଟିମ୍ ଆସି ପହଞ୍ଚି ଯାହାକୁ ତଦାରଖ କରି ଦେଖୁଥିଲେ, ଏବଂ କ'ଣ ବିକାଶର ମାନେ କ'ଣ କାମ ହେଇଛି, କାମ ସମ୍ପୂର୍ଣ୍ଣ ହେଇଛି କି ନାହିଁ ତାକୁ ମଧ୍ୟ ତଦାରଖ କରୁଥିଲେ। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ଯେଉଁ ପୂର୍ବତନ କଂଗ୍ରେସ ସଭାପତି ଯିଏ ଅଛନ୍ତି ବୀରେନ ସେନାପତି, ତାଙ୍କଠୁ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣ ଦେଖିଲେ ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ଏହାକୁ ଉଦ୍ଘାଟନ ସରିଛି 2 ଦିନ ପୂର୍ବରୁ, ଏବେ କ'ଣ ଅଛି ଏହାର ସ୍ଥିତି? ଦେଖନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଉଦ୍ଘାଟନ ହୋଇସାରିଛି ଏବଂ କାହିଁକି ହୋଇଛି ମୁଁ ବୁଝିପାରୁନାହିଁ। କାରଣ ଆପଣ ଆମେ ବି ଆସିକି ଦେଖୁଛୁ ଯେ ଏଠି ଏବେ ବି କାମ ଚାଲିଛି, ଏପଟେ ୱାସରୁମ୍ ଏସବୁର କାମ ବି ସରିନି, ସେପଟେ ଗେଟ୍ର କାମ ଚାଲିଛି ଏବଂ ବିଭିନ୍ନ ଯାହା ବି କାମ ସରିଛି ବୋଲି କୁହାହେଉଛି ସବୁ ତାଲା ପଡ଼ିକି ଅଛି। ଯାହା ଖବର ମିଳୁଛି ଏପର୍ଯ୍ୟନ୍ତ ସ୍ମାର୍ଟ ସିଟି ମିଶନ ଯିଏକି କାମ କରୁଥିଲା ଏହାକୁ ହ୍ୟାଣ୍ଡଓଭର କରିବା କଥା, ଆରଏମସିକି ହ୍ୟାଣ୍ଡଓଭର ହୋଇନି। ତେଣୁ କ'ଣ ଉଦ୍ଘାଟନ ହେଲା, କିଏ କଲା, କାହିଁକି କଲା, ଏଇଟା ବୁଝିବା ଆମ ପକ୍ଷରେ ସମ୍ଭବପର ହେଉନାହିଁ। ଏଇଟା କେବଳ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଖୁବ୍ ଶୀଘ୍ର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତେଣୁ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ, ତୁଚ୍ଛା ବାହାବା ନେବା ପାଇଁ, ଗୋଟେ ପତିଆରା ଜାହିର କରିବା ପାଇଁ ଏସବୁ କଥା କରାହେଉଛି, ଏଥିରେ କୌଣସି ଆନ୍ତରିକ ନିଶ୍ଚିତ ଭାବରେ ଏଇଟା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ ଲୋକଙ୍କୁ ଠକିବା। ରାଉରକେଲାରେ ଆମେ ବିଭିନ୍ନ ସମୟରେ କହିଛୁ କେତେ ପ୍ରକଳ୍ପର ଫାଉଣ୍ଡେସନ୍ ଦିଆହେଇଛି ଏପର୍ଯ୍ୟନ୍ତ ହେଇନି, ଏବଂ କେତେ ବିନା ଆପଣଙ୍କର ପ୍ରକଳ୍ପରେ ମଧ୍ୟ ତାକୁ ଉଦ୍ଘାଟନ ହେଇଗଲା ବୋଲି କୁହାହେଉଛି, ବିଭିନ୍ନ କଥା, ଏହି ପ୍ରକାର କଥା ଆପଣ ରାଉରକେଲାରେ ଦେଖୁଛନ୍ତି, ଏମାନେ କରିଚାଲିଛନ୍ତି। ତେଣୁ ଏଇଟା ହେଉଛି ଏମାନଙ୍କର ପୁରୁଣା ଅଭ୍ୟାସ। ମୁଁ ତ କହିବି ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ ଯେଉଁ ପ୍ରକଳ୍ପର ସବୁ ଫାଉଣ୍ଡେସନ୍ ଦେଇଥିଲେ ରାଉରକେଲାରେ, ଯଦି ଆଜିକା ଡେଟ୍ରେ ତାଙ୍କୁ ପଚରାଯିବ ତା'ର ସେ ଗୁଡ଼ାକ ତାଙ୍କର ମନେ ନଥିବ, ସେ ସମ୍ପର୍କରେ ସେ କହିପାରିବେ ନାହିଁ। ଯେମିତି ଆପଣଙ୍କର କୋଇଲ ବ୍ୟାରେଜ୍ଠୁ ନେଇକି ହକି, ଆପଣଙ୍କର ଯେଉଁ ଅଛି ନର୍ସରୀ ଏବଂ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ଏବଂ ଡିଜିଟାଲ ଷ୍ଟାଡିୟମ ମଧ୍ୟ ଘୋଷଣା କରିଥିଲେ, ଏଇ ଟିକିଏ ଦୂରରେ ଆପଣ ଦେଖିବେ ହୋଲସେଲ୍ ମଣ୍ଡି, ଏସବୁ ଅନେକ କଥା, ବାଲୁଘାଟରେ ମେଡ଼ିକାଲ କଲେଜ, କୁଆଁରମୁଣ୍ଡାରେ ମେଡ଼ିକାଲ କଲେଜ, ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କର ମୁଁ ଭାବୁଛି ମନେ ନଥିବ। ତେଣୁ ଏମାନେ ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟିର ପାଖାପାଖି 492 କୋଟି ଟଙ୍କା ଏମାନଙ୍କ ପାଖରେ ଆସିକି ଅଛି ବା ସେଥିରୁ କିଛି ଖର୍ଚ୍ଚ ହେଇଛି, ଆହୁରି ଖର୍ଚ୍ଚ ହେଇପାରୁନି, ସେ ପଇସାକୁ କିଭଳି ଭାବରେ ଏମାନେ ଖର୍ଚ୍ଚ କରିବେ, କାରଣ 5 ବର୍ଷ ତା'ର ସମୟସୀମା, ତାକୁ କେମିତି ଖର୍ଚ୍ଚ କରିବେ ଏଇଭଳି ଭାବରେ ଏମାନେ ସବୁ ଦେଖାଉଛନ୍ତି। ଇଏ କାମ ସରିନି, ଏଇଟା ସରିଲା, ଉଦ୍ଘାଟନ ହେଇଗଲା, ଗୋଟେ UC ଦେଇଦେବେ, ଫିର୍ କିଛି ପଇସା ଆସିଯିବ, ଏ ପ୍ରକାର ଚିନ୍ତାଧାରା ନେଇ ଏମାନେ କରୁଛନ୍ତି। ଏମାନଙ୍କର ନା ରାଉରକେଲାର ବିକାଶ ପାଇଁ, ନା ବାସ୍ତବରେ ରାଉରକେଲାର ଚିତ୍ର ବଦଳାଇବା ପାଇଁ କୌଣସି ଯୋଜନା ନାହିଁ। ଏମାନେ କେବଳ ସରକାରୀ ପଇସା ଖର୍ଚ୍ଚ ହେଲେ PC ମିଳିବ, UC ଦେଲେ ପଇସା ଆସିବ, ଏହି ପ୍ରକାର ଚିନ୍ତାଧାରା ନେଇ କରୁଛନ୍ତି, ଏବଂ ତା ଭିତରେ ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଶାସକ ଦଳର ଠିକାଦାର, ଶାସକ ଦଳର ନେତା
ଉପକୃତ ହେବେ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏ ଯେଉଁ ଉଦ୍ଘାଟନର ଏ ଗୋଟେ ଭେଳିକି ଦେଖାଇଛନ୍ତି ବା ପ୍ରଚାର ପ୍ରସାର ପାଇଁ କେବଳ ଉଦ୍ଘାଟନ ଏ କାମ ଅସମ୍ପୂର୍ଣ୍ଣ ବା କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏ ଯେଉଁ ଉଦ୍ଘାଟନ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଛିଡ଼ା କରିଛି। ଦେଖନ୍ତୁ ଇଏ ହେଉଛି ସେଇ ଷ୍ଟାଡିୟମ୍ର ଚିତ୍ର, ଷ୍ଟାଡିୟମ୍ ଭିତରର ଚିତ୍ର। ଏପର୍ଯ୍ୟନ୍ତ ପରିଚାଳନା ହେଇନି, ଗେଟ୍ ଲକ୍ ଅଛି ଏପର୍ଯ୍ୟନ୍ତ। ଆମେ ଯଦି କହିବା ଏ ଗେଟ୍ ଲକ୍ କରିକି ରଖାହେଇଛି ନା କୌଣସି ୟା ଭିତରେ ଖେଳ ସାମଗ୍ରୀ ଅଛି ନା କୌଣସି ପ୍ରକାର ଖେଳାଳି ଅଛନ୍ତି ନା କୌଣସି ପ୍ରକାର ଖେଳ ସରଞ୍ଜାମ ଅଛି, ଉଭୟ ଗେଟ୍ ସମ୍ପୂର୍ଣ୍ଣ ଗେଟ୍ ଲକ୍ କରି ରଖାଯାଇଛି। କାରଣ ଇଏ ବି ଗୋଟେ ଭିତରକୁ ଗଲେ ଜାଣିପାରିବେ କ'ଣ କାମ ଚାଲିଛି କ'ଣ ନାହିଁ, ତା ପାଇଁ ମଧ୍ୟ ଗେଟ୍କୁ ଲକ୍ କରାଯାଇପାରିଥାଏ, ଯାହା ଅଭିଯୋଗ ମଧ୍ୟ କରିଛନ୍ତି ଯେଉଁମାନେ ଆସିଥିଲେ ଏଠି ଦେଖିବା ପାଇଁ, ବୁଲି ଦେଖିବା ପାଇଁ ଆସିଥିଲେ। ତେବେ ସବୁଠୁ ବିଡ଼ମ୍ବନାର କଥା ହେଲା କାମ ଅସମ୍ପୂର୍ଣ୍ଣ ଥିବାବେଳେ, ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ କାହାକୁ ଦିଆଯାଇନଥିବା ବେଳେ କିଭଳି ଭାବେ ତରବରିଆ ଭାବେ ଏକ ବିଲ୍ଡିଂକୁ ଉଦ୍ଘାଟନ କରି ବାହା ବାହା ନେଉଛନ୍ତି, ତାର ହେଉଛି ଏ ସିଧା ତାଜା ଉଦାହରଣ। ରାଉରକେଲାରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।